ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ମୁଁ ବବୁଲ ସିଂ। ପ୍ରାର୍ଥନା କରେ, ଆତ୍ମିକରେ ବଢ଼ିବା ପାଇଁ ପ୍ରଭୁ ପିତା ପରମେଶ୍ୱର ଆତ୍ମିକ ଜ୍ଞାନ ଦିଅନ୍ତୁ। ପ୍ରଥମ ଥର ପାଇଁ ମୁଁ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ଇଚ୍ଛା ପ୍ରକାଶ କଲି। ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ବାଇବେଲ୍ କ୍ୟୁ ଆଣ୍ଡ ଏ, ଅର୍ଥାତ୍ ବାଇବେଲ୍ ପ୍ରଶ୍ନ ଏବଂ ଉତ୍ତର, ଯେଉଁଥିରେ କେବଳ ବାଇବେଲ୍ ସମ୍ବନ୍ଧିତ ପ୍ରଶ୍ନ ପଚରାଯିବ ଏବଂ କିଛି ସମୟ ପରେ ଉତ୍ତର ମଧ୍ୟ କୁହାଯିବ, ଯାହାଫଳରେ ଆମମାନଙ୍କର ବାଇବେଲ୍ ଜ୍ଞାନ ଆସିବ ଓ ଆମମାନେ ବାଇବଲ ପଢ଼ିବା ପାଇଁ ଆଗ୍ରହୀ ହୋଇପାରିବା। ମୁଁ ବାଇବେଲ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ କରିବି, ତାହା ଆପଣମାନେ କୌଣସି ବାଇବେଲ ପ୍ରଶ୍ନ ଉତ୍ତର ପୁସ୍ତକରେ ପାଇପାରିବେ ନାହିଁ, କାରଣ ମୁଁ ପୁସ୍ତକରୁ କପି କରୁନାହିଁ, କିନ୍ତୁ ନିଜେ ପଢ଼ି ବାଇବେଲରୁ ପ୍ରଶ୍ନ ତିଆରି କରିବି। ଆଉ ଉତ୍ତର କେବଳ ଉତ୍ତର ଦେଲାବେଳେ କେଉଁ ପୁସ୍ତକର କେତେ ଅଧ୍ୟାୟ ଓ ପଦରେ ତାହା ଅଛି, ତାହାକୁ ମଧ୍ୟ କହିବି। ମୁଁ ଯେସବୁ ଶିଖି ଯାଇଅଛି ତାହା ନୁହେଁ, କିନ୍ତୁ ନିଜେ ଶିକ୍ଷା କରିବା ସହିତ ଆପଣମାନଙ୍କୁ ମଧ୍ୟ ଶିଖିବା ପାଇଁ ଚାହୁଁଛି। ମୋର ପ୍ରଭୁ ପିତା ପରମେଶ୍ୱରଙ୍କ ପାଖରେ ଏତିକ ପ୍ରାର୍ଥନା, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଥିରୁ କିଛି ଶିକ୍ଷା ପାଆନ୍ତୁ। ଜାଗତିକ ବିଷୟରେ ସମୟ ନଷ୍ଟ କରିବା ଅପେକ୍ଷା ବାଇବେଲ ପଢ଼ିବାରେ ଓ ସୁସମାଚାର ପ୍ରଚାର କରିବା ପାଇଁ ସେହି ସମୟକୁ ବ୍ୟବହାର କରନ୍ତୁ। ଶେଷରେ ଗୋଟିଏ ବାକ୍ୟ କହିବି, ଯାହା ଲେଖା ଅଛି ମାଥିଉ 6:33ରେ, "ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନୁସରଣ କର, ଆଉ ସମସ୍ତ ବିଷୟ ଦିଆଯିବ।" ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ବାଇବେଲର ଉପର ଭାଗକୁ ଦେଖିବା, ଅର୍ଥାତ୍ ଆମେ ପୁସ୍ତକ ଭିତରେ ଥିବା ବିଷୟକୁ ଆଲୋଚନା କରିବା ପୂର୍ବରୁ ବାହାର ବିଷୟ ଆଲୋଚନା କରିବା। କ'ଣ ଆପଣ ପ୍ରସ୍ତୁତ ଅଛନ୍ତି? ବାଇବେଲ କେତେ ଭାଗରେ ବିଭକ୍ତ? ବାଇବେଲ କେତେ ଭାଗରେ ବିଭକ୍ତ? ଚାରୋଟି ଅପସନ୍ରୁ ଆପଣ ସଠିକ୍ ଉତ୍ତର ବାଛନ୍ତୁ। ଉତ୍ତରଟି ହେଉଛି ଅପସନ୍ ବି। ଏହା ଗୋଟିଏ ଉଦାହରଣ ଥିଲା। ଆଗାମୀ ଭିଡ଼ିଓରେ ଆମେ ଦେଖିବା ବାଇବେଲରେ କେତେ ପୁସ୍ତକ ଅଛି ଓ କେଉଁ ପୁସ୍ତକର କେତେ ଅଧ୍ୟାୟ ଓ ପଦ ଅଛି ଏବଂ ସେଥିର ଲେଖକମାନଙ୍କ ନାମ କ'ଣ। ତାପରେ ଆମେ ବାଇବେଲ ଭିତରେ ଥିବା ବିଷୟର ପ୍ରଶ୍ନ ଉତ୍ତରକୁ ଯିବା। ଏ ମୋର ପ୍ରଥମ ଭିଡ଼ିଓ। ଯଦି କିଛି ଭୁଲ ଥାଏ, କ୍ଷମା କରିବେ ଆଉ କମେଣ୍ଟ କରି କହିବେ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଣ୍ଡ ସେୟାର କରିବେ। ଧନ୍ୟବାଦ ସମସ୍ତଙ୍କୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। Praise the Lord.